ପଖାଳର ତାଲିକା ମଧ୍ୟ ରେଷ୍ଟୁରାଣ୍ଟ ବାହାରେ ଆଜ୍ଞା ଅଛି, ପୁରାପୁରି ପଖାଳ ଥାଳିର ମେନୁ, ମାନେ ପଖାଳ ପଖାଳ ଭାତ ସାଙ୍ଗକୁ କ'ଣ କ'ଣ ମେନୁରେ ମିଳିପାରିବ, କଖାରୁ ଫୁଲ ପିଠଉ ଭଜା, ପଣସ ପିଠଉ, ବଡ଼ି ଚୁରା, ଟମାଟୋ ପୋଡ଼ା ଚଟଣି, ଭେଣ୍ଡି ପୋଡ଼ା ଚଟଣି, ବାଇଗଣ ପୋଡ଼ା ଚଟଣି, ଗୋଟା କଲରା ବେସର, ଛୁଇଁ ବେସର ଭଜା, ଛତୁ ଭଜା, ଛତୁ ପୋଡ଼ା, ମାଛ ତାୱା ଭଜା, ମାଛ ପୋଡ଼ା ମାନେ ମାଛ ଛେଚା, ଚିଙ୍ଗୁଡ଼ି ଛେଚା, କଙ୍କଡ଼ା ଛେଚା, ଅଣ୍ଡା ଚଟଣି, ଚୁନା ମାଛ ପୋଡ଼ା, ଆଉ ଉଇଥ ବେସର ଶୁକୁଆ ବେସର ପୋଡ଼ା ସବୁକିଛି ମିଳୁଛି, ମାନେ ଶୁକୁଆ ଆଦିକି ବି ମିଳୁଛି। ଆଉ ଖାସ କରିକି ଏଠି ଯଦି କହିବା ତାହେଲେ ପଖାଳ ଭାତ ସାଙ୍ଗକୁ ମଟନ୍ ମଧ୍ୟ ବହୁତ ଭଲ ମିଳେ, ତେଣୁ କରିକି ଯେଉଁ ମାଟି ହାଣ୍ଡିରେ ଯେଉଁଭଳି ଭାବରେ କହୁଥିଲେ, ଏବେ ଚାଲନ୍ତୁ ଟିକେ ମେନୁ ତ ଯାହା ଅଛି ବାହାରୁ ବାହାରୁ ଜଣା ପଡ଼ିଗଲା, ତ ଭିତରକୁ ଯିବା ଆଉ ତାପରେ ଅନ୍ୟଙ୍କ ସହିତ କଥା ହେବା କ'ଣ କ'ଣ ଆଇଟମ୍ ଦେଉଛନ୍ତି, ଯେଉଁ ଲୋକମାନେ ଖାଉଛନ୍ତି ତାଙ୍କୁ ବି କେମିତି ଲାଗୁଛି ସେ ବିଷୟରେ ବି ଟିକେ ପଚାରିବା। ଟେଷ୍ଟ ବାବଦରେ ମୁଁ କହିବି ପୁରା ଘର ଭଳିଆ ଟେଷ୍ଟ, ମାନେ ଏଇ ଯେଉଁ ଭାତ ପୁରା ନରମ ଅଛି, ଆମେ ଘରେ ଯେମିତି ଖାଉ ଟାଣ ଭାତ ହେଲେ ଆମେ ଖାଇପାରୁନି, ବାହାରକୁ ଆସୁଛୁ ମୁଁ ଭାବୁଥିଲି ଆମେ କ'ଣ ଖାଇବୁ, ଛୁଆଟା କ'ଣ ଖାଇବ, କିନ୍ତୁ ଯାହା ପସନ୍ଦର ଖାଇବା ମିଳିଗଲା ପଖାଳ ଭାତ। ବର୍ତ୍ତମାନ ଖାଇ ଖାଇ ମାନେ ପ୍ଲେଟ୍ ବି ଶେଷ ହୋଇଗଲାଣି ଆଜ୍ଞା, ଖରାଦିନ ଆସିଗଲାଣି, ପଖାଳ ଖାଇବାର ମଜା କେମିତି? ବହୁତ ବଢ଼ିଆ ମଜା ଲାଗୁଛି, ଆଗେ ସାଙ୍ଗ ଆଡ଼କୁ ଆପଣ କହିବେ ନାଇଁ, ବହୁତ ବଢ଼ିଆ ଲାଗୁଛି ପଖାଳ ଖାଇବାର ମଜା ଅଲଗା। ଭାଇ କ'ଣ କହିବେ ଏଇ ଯେଉଁ ପଖାଳର ମଜା କେମିତି? ଦେଖନ୍ତୁ ଆମେ ହେଲା ଓଡ଼ିଆ ଲୋକ, ଓଡ଼ିଆମାନଙ୍କର ପ୍ରଧାନ ଖାଦ୍ୟ ହେଲା ପଖାଳ। ଆମେ ଆକ୍ଚୁଆଲି ଆସିଛୁ କେଉଁଝରରୁ, ଆମେ ଜାଣିଥିଲୁ ଟିକେ ଶୁଣିଥିଲୁ ସନ୍ତୋଷୀ ହୋଟେଲରେ ଭଲ ଦେଶୀ ପଖାଳ ମିଳେ, ତେଣୁ ଆଜି ଖାଇଲା ସବୁ ଠିକ୍ଠାକ୍ ଥିଲା, ଦେଶୀ ପଖାଳ ଭଲ ଲାଗିଲା। ଏବଂ କ'ଣ କ'ଣ ସବୁ ଆଇଟମ୍ ସମସ୍ତେ ମାନେ ସମସ୍ତେ ଏକାଳକି ଗୋଟେ ସାଙ୍ଗ, ସମସ୍ତେ ଆମେ ସମସ୍ତେ ସାଙ୍ଗ ଜଣେ ଗୋଟେ ବ୍ୟାସ ଫିସ୍ ହେଇଗଲା ଗୋଟେ ପଖାଳ ବ୍ୟାସ ଫିସ୍। ଆଜ୍ଞା ଆଜ୍ଞା, କ'ଣ କ'ଣ ସବୁ ଆଇଟମ୍ ସମସ୍ତେ ମଗାଇଥିଲେ? ଆମେ ତ ପଖାଳ ଉପରେ ସମସ୍ତେ ସେମ୍ ଆଇଟମ୍ ମଗାହେଇଥିଲା, ଯାହା ଥାଳି ପଖାଳଟା ଥାଳି। ଆଜ୍ଞା, କିନ୍ତୁ ଏଠି ମାଟି ପାତ୍ରରେ ବି ପଖାଳ ଦିଆଯାଏ, ସେଟାକୁ କାହିଁକି? ସେଟା ଆମେ ଜାଣିନଥିଲୁ ଜାଣିନଥିଲୁ ଆଜ୍ଞା ଆଜ୍ଞା। ମାନେ କେମିତି କ'ଣ ଟେଷ୍ଟ, କ'ଣ କେମିତି ଟେଷ୍ଟ? ପୁରା ଠିକ୍, ପୁରା ଦେଶୀ ଭଲ ଭଲ। ଆପଣଙ୍କୁ ଟେଷ୍ଟ କେମିତି? ଟେଷ୍ଟ ବହୁତ ବଢ଼ିଆ ଲାଗିଲା, ସବୁ ଦେଶୀ ଖାଦ୍ୟ, ବଡ଼ି ଚୁରା, ଶାଗ, କଲରା ଚିପ୍ସ, ଇଏ ପୋଡ଼ା ହେଇଥିବା ଟମାଟୋଟା, ଧନିଆ ପତ୍ର ଦେଇକିନା ପୁରା ଦେଶୀ ଖାଦ୍ୟ ବହୁତ ବଢ଼ିଆ ଲାଗିଲା। ସବୁ ଚାଟି ଚୁଟାଇନା ଖାଇଦେଲେ ଆହୁରି ଆସୁଛି, ସବୁ ପିଇଦେଉଛି, ବହୁତ ବହୁତ ବଢ଼ିଆ ଆଜ୍ଞା। ନିହାତି ଆମେ ପଖାଳ ଖାଇଲେ ନିହାତି ଖରାଦିନେ ଭଲ ଲାଗେ, ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛୁ, ଆମେ ବହୁତ ଦୂର ଆସିଛୁ ଜାଣିନଥିଲୁ, ଖାଇବାଟା ଭଲ ହେଇଛି, ଭଲ ଲାଗୁଛି। ତା ଆମକୁ ଥାଳି ଦେଇଛନ୍ତି, ତା ଦ୍ୱାରା ବହୁତ ବିଭିନ୍ନ ପ୍ରକାର ଆଇଟମ୍ ଦେଇଛନ୍ତି, ସେଇଟା ଭଲ ହେଇଛି, ଭଲ ଲାଗୁଛି। ପଖାଳ ବି ଆମେ ସବୁବେଳେ ପଖାଳ ପ୍ରିୟ, ଯେହେତୁ ଓଡ଼ିଆ ପଖାଳ ପ୍ରିୟ। ଅରୁଆ ପଖାଳ ନା ଉଷୁନା ପଖାଳ? ଉଷୁନା ପଖାଳ ଖାଇବୁ, ଉଷୁନା ପଖାଳ। ଅରୁଆ ପଖାଳ ଆମକୁ ଖାଇବାକୁ ଭଲ ଲାଗେ ନା, ଉଷୁନା ପଖାଳ ହିଁ ଖାଉ, ତେଣୁ ଆମ ଓଡ଼ିଆ ଉଷୁନା ପଖାଳ ଖାଉ, ତେଣୁ ଭଲ ହେଇଛି, ଖାଇବାଟା ଭଲ ହେଇଛି। ମାନେ ହାତ ବୁଡ଼େଇ ବୁଡ଼େଇ ଖାଇବା ଆଉ ତାପରେ ତୋରାଣିଟାକୁ ମୁହଁ ଲଗେଇକି ପିଇବା, କିନ୍ତୁ ଶୁଣନ୍ତୁ ଆମେ ହେଲେ ଓଡ଼ିଆ, ଆମର ପାରମ୍ପରିକ ଖାଦ୍ୟ ହେଲା ପଖାଳ। ସମସ୍ତେ ଯେଉଁଠିକି ଯିବେ ଓଡ଼ିଶାରେ ଆପଣ ପଖାଳଟି ପାଇବେ। ଆମେ ତ କେନ୍ଦୁଝରରୁ ଆସିଛୁ, ପୁରା ଗାଁ ଗାଉଁଲିର ଘର ଆମର, ତେଣୁ ସେ ଆମକୁ ଟିକେ ଶୁଣିଥିଲୁ ଯେ ମା' ସନ୍ତୋଷୀର ଭଲ କରି ଖାଇବାକୁ ଆସିଥିଲୁ, ଭଲ କିନ୍ତୁ ଖାଇବା ଭଲ ହେଇଛି ଲାଗୁଛି କି ସେଇ ଟେଷ୍ଟ ରହୁଛି ଗାଁର ଯେଉଁ ଖାଇବାର ଯେଉଁ ଟେଷ୍ଟଟା ସେଇଭଳି ଟେଷ୍ଟ କିଛି ଆସୁଛି? ଆସୁଛି ଆସୁଛି ଆସୁଛି, ଭଲ କରୁଛନ୍ତି, ଖାଇବା ଭଲ ହେଇଛି ନା, ଖରାପ ନା, ବହୁତ ବଢ଼ିଆ ଲାଗୁଛି। ଖରାଦିନ ଆସିଲା, ପଖାଳ ଖାଇବାର ମଜା ତାର ଗୋଟେ ଅଲଗା ଅନୁଭୂତି। ଦହି ତା ଛୁଙ୍କ ଦିଆହେଇଛି, ସବୁ ପ୍ରକାରର ଭଜା, ବଡ଼ି ଚୁରା, ତାର ତ ଆଉ ନିଆରା, ଭଲ ଲାଗୁଛି ସବୁ। ଆଉ ସବୁ ଜିନିଷ ମାଟି ପାତ୍ର, ମାଟି ପାତ୍ରରେ, ସେଇଟା ଗୋଟେ ଆମ ପୁରୁଣା କାଳର କଥା ମାନେ ମନେ ପକାଇ ଦେଉଛି ଆମକୁ, ମାଟି ପାତ୍ରର ତାର ଯେଉଁ ଗୋଟେ ବାସ୍ନା ବହୁତ ବଢ଼ିଆ ଲାଗୁଛି। ସାଙ୍ଗରେ ପୁଣି ନାତୁଣୀ, ନାତୁଣୀ ଅଛି, ସିଏ ବି ପଖାଳ ଖାଉଛି, କେମିତି ଲାଗୁଛି ମାମା କହିଦେ? ଭଲ ଲାଗୁଛି। ମା ଖୁଆଇ ମାନେ ଜେଜେମା ଖୁଆଇ ଦେଉଛନ୍ତି ନାତୁଣୀ ପଖାଳ? ହଁ ହଁ, ସେଇଟା ସେ ସବୁବେଳେ ମାନେ ତାକୁ ବି ପଖାଳ ବହୁତ ପ୍ରିୟ, ସେ ବହୁତ ଭଲ ପାଏ ପଖାଳ ଖାଇବା ପାଇଁ, ତାକୁ ବି ଭଲ ଲାଗୁଛି। ଆଉ ଘରର ଟେଷ୍ଟ ଯେଉଁ ଥାଏ, ଘରର ଯେମିତି ପଖାଳ ଆମେ ଯେଉଁ ଉଷୁନା ପଖାଳ ଯେମିତି କରିକି ଟେଷ୍ଟ ଥାଏ, ସେଇ ଟେଷ୍ଟ ଆସୁଛି? ହଁ ହଁ, ସେଇ ଟେଷ୍ଟ ଆସୁଛି। ଖରାଦିନେ ମାଟି ପାତ୍ରରେ ଦେଲା ମାନେ ସେ ଟେଷ୍ଟଟା ଅଟୋମେଟିକ୍ ଆସିଯାଏ ଆମର,
ଖରାଦିନେ ଯେଉଁ ଗରମରୁ ଆସିକରି ଆମେ ପୁରା ବସିବୁ ଆଉ ପଖାଳ ମାଟି ପାତ୍ରରେ ଯେଉଁ ତାର ଯେଉଁ ବାସ୍ନାଟାରେ ଆମକୁ ମାନେ ପୁରା ଘରର ପୁରୁଣାର ସବୁ ମନେ ପକାଇ ଦିଏ, ବହୁତ ବଢ଼ିଆ ଲାଗେ। ପଖାଳର ଟେଷ୍ଟ ସହିତ ସେଇ ବାସ୍ନା ବି ମିଳିଯାଉଛି ଯେହେତୁ ମାଟି ପାତ୍ରରେ ସବୁ ଦିଆହେଇଛି। ଟେଷ୍ଟ ବାବଦରେ ମୁଁ କହିବି ପୁରା ଘର ଭଳିଆ ଟେଷ୍ଟ, ମାନେ ଏଇ ଯେଉଁ ଭାତ ପୁରା ନରମ ଅଛି, ଆମେ ଘରେ ଯେମିତି ଖାଉ ଟାଣ ଭାତ ହେଲେ ଆମେ ଖାଇପାରୁନି, ବାହାରକୁ ଆସୁଛୁ ମୁଁ ଭାବୁଥିଲି ଆମେ କ'ଣ ଖାଇବୁ, ଛୁଆଟା କ'ଣ ଖାଇବ, କିନ୍ତୁ ଯାହା ହଉ ପସନ୍ଦର ଖାଇବା ମିଳିଗଲା ପଖାଳ ଭାତ, ସେ ବି ପୁଣି ମାଟି ପାତ୍ରରେ, ବହୁତ ଟେଷ୍ଟି ହେଇଛି ଦେଖିବା ପାଇଁ, ମାନେ ଆଖିକୁ ବହୁତ ରୁଚିକର ଲାଗୁଛି। ପଖାଳ ଛୁଙ୍କବାଲା ଦହି ପଖାଳ, ତା ସାଙ୍ଗରେ ବାଇଗଣ ଭଜା, କଲରା ଆଳୁ ଚିପ୍ସ, ଆଳୁ ଭର୍ତ୍ତା, ପଣସ ପିଠଉ ଦେଇକି ଭଜା, କଖାରୁ ଫୁଲ ପିଠଉ ଦେଇକି ଭଜା, ଶାଗ, ବଡ଼ି ଚୁରା, ବାଇଗଣ ଭଜା ସବୁ। କୁହାଯାଏ କି ଏଠି ପଖାଳ ସାଙ୍ଗକୁ ମଟନ୍ଟି ଭଲ ଲାଗେ, ନନ୍ଭେଜ୍ ତାଙ୍କର ବହୁତ ଭଲ ସ୍ପେଶାଲ। ଆକ୍ଚୁଆଲି ନନ୍ଭେଜ୍ ତ ମୁଁ କେବେ ଟ୍ରାଏ କରିନି, ପଖାଳ ଆଜି ଖାଇଲି ବହୁତ ଭଲ, ବହୁତ ଟେଷ୍ଟି ଲାଗୁଛି, ନନ୍ଭେଜ୍ ଖାଇନି କେବେ। ତ ଯଦି ଦରକାର ପଡ଼େ ଆଗକୁ ତାହେଲେ ପଖାଳ ଭାତକୁ ନନ୍ଭେଜ୍ ଜରୁର ଜରୁର, ଖରାଦିନ ପାଇଁକା ପୁରା ମାନେ ବହୁତ ବଢ଼ିଆ ବେଷ୍ଟ ପ୍ଲେସ୍ ହେଇଛି ଆପଣ ପଖାଳ ଖାଇବା ପାଇଁକା, ବହୁତ ସୁନ୍ଦର ଆଖିକୁ, ଗୋଟେ କଥାରେ ଅଛି ଆଖିକୁ ଯେଉଁ ଜିନିଷଟା ମାନେ ଫାର୍ଷ୍ଟ ମାନେ ଦେଖିଦେଲେ ରୁଚିକର ଲାଗେ ସେଇ ଜିନିଷଟା ଖାଇବା ପାଇଁ ବି ବହୁତ ଭଲ ଲାଗେ। ଏଇ ଯେଉଁ ମାନେ ପ୍ରେଜେଣ୍ଟେସନ୍ ମାନେ ତାଙ୍କର ବହୁତ ବଢ଼ିଆ ଅଛି, ମାଟି ପାତ୍ରରେ ସବୁ ଯେଉଁ ଦେଉଛନ୍ତି ଆଇଟମ୍ ଭେରାଇଟି, ଟମାଟୋ ଖଟା ଗୋଟେ ଚଟନି ଟାଇପ୍ର ଦିଆହେଇଛି, ବହୁତ ଟେଷ୍ଟି ହେଇଛି, ବଢ଼ିଆ ଲାଗୁଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ତେବେ ଏବେ ଟିକେ ରେଷ୍ଟୁରାଣ୍ଟର ଯିଏ ଓନର ଅଛନ୍ତି ତାଙ୍କ ସହିତ ବି ଟିକେ କଥା ହେବା, ଏଇ ଯେଉଁ ଖାସ କରି ଖରାଦିନକୁ ପଖାଳର ଆଇଟମ୍ ସ୍ପେଶିଆଲି ବାହାର ମେନୁ ସହିତ ଲୋକଙ୍କ ପାଖରେ ଯେଉଁଭଳି ଭାବରେ କି ପ୍ରେଜେଣ୍ଟେସନ ଯେଉଁବେଳେ ଦିଆହେଉଛି, ଯେଉଁ ମାଟି ପାତ୍ର କହୁଥିଲୁ ତା ସହିତ ପୁଣି କଂସାର ବେଲା ବି ଅଛି, ତେଣୁ କରିକି ଏଇ ଦୁଇଟାଙ୍କ ଭିତରେ ଫରକ ଆଉ ସବୁ ବିଷୟରେ ଟିକେ ପଚାରିବା। ନମସ୍କାର, ଇଏ ଖରାଦିନ ଆସିଗଲା, ପଖାଳ ଆଇଟମ୍ ଭାବରେ ଜବରଦସ୍ତ ଭାବରେ ଆପଣଙ୍କ ରେଷ୍ଟୁରାଣ୍ଟରେ ଦିଆ ଚାଲିଛି, କ'ଣ କ'ଣ ସବୁ ଆଇଟମ୍ ମେନୁ ଯାହା ରଖିଛନ୍ତି ସେଇ ହିସାବରେ ଲୋକଙ୍କ ପାଖରେ କିନ୍ତୁ କ'ଣ ଦିଆଯାଉଛି? ଆକ୍ଚୁଆଲି ସତ କଥା କହିଲେ ଏଇଟା ମୋର 365 ଦିନ ଏଇଠି ମୋର ପଖାଳ ମିଳେ, ଖରାଦିନ ନୁହଁ ସବୁଦିନ ମୋର ଏଠି ପଖାଳ ମିଳେ, ଆଉ ଖରାଦିନ ଯେହେତୁ ଆସ ଆରମ୍ଭ ହେଲାଣି ଏଇଟା ତୁମେ ବେଶୀ ଆମେ ଫୋକସ୍ ହିଁ ଖରାଦିନରୁ, ବାକି ଦିନ ପଖାଳ ସଦାବେଳେ ମିଳେ କିନ୍ତୁ 365 ଦିନ ସବୁଦିନ ଆମେ ମିଳେ, ବାକି ଏଇ ସିଜନ୍ ଗୋଟେ ବେଶୀ ପଖାଳ ଆମେ ଫୋକସ୍ ହିଁ ଦେଉ। ଏଇଟା ଆମେ ଦ୍ୱିପହର ପଖାଳ ଅଛି, ଗୋଟେ ମାଟିଆଣ୍ଡ ପଖାଳ ଦେଖିପାରିଲେ ଆପଣ ଅଛି, ଯେ ମାଟିଆଣ୍ଡ ଖାଇଲେ ମାଟିଆଣ୍ଡ ଦେଇପାରୁ, ଯେ ସେ ଆମର ବେଲାରେ ଖାଇଲେ ବେଲାରେ ଦେଇପାରୁ, ବେଶୀ ଲୋକ ମାଟିଆଣ୍ଡ ଖାଇ ପସନ୍ଦ କରୁଛନ୍ତି। ଏଇଠି 3 ପ୍ରକାର ପଖାଳ, ଗୋଟେ 100 ଟଙ୍କା ପଖାଳ ଆରମ୍ଭ ହେଉଛି, ଗୋଟେ 150 ଟଙ୍କା ପଖାଳ ଅଛି, ଗୋଟେ 200 ଟଙ୍କା ପଖାଳ ଅଛି, 300 ଟଙ୍କା ପଖାଳ ଅଛି, 100 ଟଙ୍କା ଆରମ୍ଭ କରି 300 ଟଙ୍କା ଆପଣ ଏଇଠି ମୋ ପାଖରେ ପଖାଳ ପାଇପାରିବେ ସାର୍। ମାନେ 100 ଟଙ୍କାରେ କ'ଣ କ'ଣ ଆଇଟମ୍, 200 ଟଙ୍କାରେ କ'ଣ, 300ରେ କ'ଣ? 100 ଟଙ୍କା ବେଶ ପଖାଳ, 100 ଟଙ୍କା ଆରମ୍ଭ ହେବ, ସେଥିରେ ପଖାଳ ଭାତ ରହିବ, ଆଳୁ ଭର୍ତ୍ତା ରହିବ, ଭଜା ରହିବ, ବଡ଼ି ଚୁରା ରହିବ, କଖାରୁ ଫୁଲ ପିଠଉ ରହିବ, ଏତିକି 100 ଟଙ୍କା ରହିବ, ବାକି 150 ଟଙ୍କା ଆପଣ ପାଇପାରିବେ, ସେମ୍ ଜିନିଷ ରହିବ, ଛତୁ ଭଜା ରହିବ, ତା'ପରେ ପଣସ ପିଠଉ ରହିବ, ଟମାଟୋ ଚଟଣି ରହିବ, ଗୋଟା କଲର ଭଜା ରହିବ, ବାଇଗଣ ଚିପ୍ସ ଆସିବ ସେଥିରେ 150 ଟଙ୍କାରେ, ବାକି 200 ଟଙ୍କା ଯାହା 100 ଟଙ୍କା ଚଳିବ ସେଥିରେ ମାଛ 250 ନେବ, ବାକି 300 ଟଙ୍କା ନନ୍ଭେଜ୍ ମାଟିଆଣ୍ଡ ପକାଇବ, ସେଥିରେ ଆମ ସବୁ ଜିନିଷ ଆସିବ, ତା ସହିତ ଚୁଙ୍ଗୁଡ଼ି ଭଜା ରହିବ, ଶୁଖୁଆ ବେସର ଭଜା ରହିବ, ଫିସ୍ ତାୱା ଫ୍ରାଏ ରହିବ। ମାନେ ଯଦି କହିବା ତାହେଲେ ନନ୍ଭେଜ୍ ଖାଇବାଟା ହିଁ ବେଟର ସବୁ? ହଁ ନିଶ୍ଚିତ, ସବୁ ଜିନିଷ ବେଟର, ଯେଉଁମାନେ ନନ୍ଭେଜ୍ ନ ଖାଉଛନ୍ତି ତାଙ୍କୁ ଭେଜ୍ ଖାଇବା ବେଟର, ଯେଉଁମାନେ ନନ୍ଭେଜ୍ ଖାଉଛନ୍ତି ତାଙ୍କୁ ନନ୍ଭେଜ୍ ଖାଇବା ବେଟର। କେମିତି ଏଇ ଯେଉଁ କିନ୍ତୁ ମାଟି ଆଉ ବେଲା ଦୁଇଟାଙ୍କ ଭିତରେ ଏମିତି ଡିଫରେନ୍ସ କିଛି ଅଛି ନା ନାହିଁ, ଯିଏ ଚାହିଁଲା ତାକୁ ବି? ଡିଫରେନ୍ସ କିଛି ନାହିଁ, ମାଟିରେ ଖାଇଲେ ଟିକେ ସ୍ୱାଦ ଅଧିକ ଭଲ ଲାଗେ, ବେଲାରେ ଖାଇଲେ ସେମ୍ ଜିନିଷ ସ୍ୱାଦ ସେମ୍ ରହିବ, କିନ୍ତୁ ମାଟିରେ କ'ଣ, ମାଟିଟା ଆଟ୍ରାକ୍ସନ୍ ଯେଉଁ ଗୋଟେ ଜିନିଷଟା ଯେତେ ସୁନ୍ଦର ଆମେ ଯାହାକୁ ଦେବା ଖାଇବା ଗୋଟେ ସେ ସୁନ୍ଦର ଆହାରରେ ଖାଇବ, ସେଥିପାଇଁ ଆମେ ଗୋଟେ ପଖାଳ ଗୋଟେ ଟ୍ରାଡ଼ିସନ୍, ଯେହେତୁ ଆମେ ଓଡ଼ିଆ ଲୋକ ଆମେ ପଖାଳ ଦେଖି ଫୋକସ୍ ଦେମୁ, ଆମ ରେଷ୍ଟୁରାଣ୍ଟ ପଖାଳ ହିଁ ନାହିଁ, ଆମ ରାଜ୍ୟରେ ଏଇଟା ପରିଚୟ, ପଖାଳ ମଟନ୍ ପାଇଁ ପରିଚୟ ଏଇଠି ଆମର, ଏଇଟା 34 ତମ ସଂସ୍ଥା ଏଇଟା ଆମର, ଆମେ ମାଟିଆଣ୍ଡ ଦେବା କାରଣ ଯେ ପଖାଳଟା ବଢ଼ିଆ ସେ ଦେଖା, ଯେ ଓଡ଼ିଆ ଲୋକ ଆମେ ଟ୍ରାଡ଼ିସନାଲ ଲୋକ ଗୋଟେ ସଜେଇ ଦେଉ, ଲୋକଙ୍କୁ ଖାଇବାର ସ୍ୱାଦିଷ୍ଟ ଆହୁରି ଭଲ ଲାଗେ, ଆମେ ସେଥିପାଇଁ ମାଟି ହାଣ୍ଡି ବେଲାରେ ଆମେ ପଖାଳ ସଜେଇକି ଦେଉଛୁ ଆଜ୍ଞା। ଆମେ କେଉଁଝରରୁ ବି କିଛି ଲୋକ ଆସିଥିଲେ କହୁଥିଲେ କି ମାନେ ଟେଷ୍ଟ ଭାବରେ ଗାଁର ଯେଉଁ ଟେଷ୍ଟ ଥାଏ ସେଇଭଳିଆ ଟେଷ୍ଟ, ଉଷୁନା ଭାତକୁ ବି ସ୍ପେଶିଆଲି ସେମିତି ରଖୁଛନ୍ତି ପଖାଳ, ପ୍ରାୟତଃ ହୋଟେଲ୍ମାନଙ୍କରେ ଅରୁଆ ପଖାଳ ରଖାଯାଏ? ନା ନା, ମୋର ଏଇଟା ପୁରା ପିଓରଲି ଯେଉଁଟା ଆଜି ଆମେ ସ୍ପେଶିଆଲ କୁ ପଖାଳ, ଏଇଟା କାଲି ସନ୍ଧ୍ୟାବେଳେ ପୁରା ଭାତ ପୁରା ରୋଷେଇ ହେଇକି ତାକୁ ପେଜ ରଖା ହେଇକି ବାସି ପଖାଳ ପିଓର ମିଳୁଛି, ବାକି ଯେଉଁ ଟେଷ୍ଟ କଥା ଯେଉଁ ଜିନିଷ ଦେଖିଲେ କଖାରୁ ଫୁଲ ହଉ, ପଣସ ପିଠ ହଉ, ଟମାଟୋ ଚଟଣି ହଉ, ଛୁଇଁ ଆଳୁ ବେସର ଭଜା ହଉ, ଯେକୌଣସି ପ୍ରକାର ସାଇଡ଼, ସେଇଟା ଆମର ମୋ ପାଖରେ କିଛି ମହିଳା ନିଯୁକ୍ତି ଅଛନ୍ତି, ସେଇଟା ମହିଳାମାନେ ଏଠି ପ୍ରସ୍ତୁତି ମୋର କରନ୍ତି। ଏଇଟା ଦହି ପଖାଳ କ'ଣ, ଦହିରେ ଛୁଙ୍କ ଦିଆ ହେଇଥାଏ ନା ନାହିଁ? ଦହି ସେଥିରେ ଆମର ପୋଦିନା ପତ୍ର ପଡ଼େ, ଭୁଷୁଣା ପତ୍ର ପଡ଼ୁଛି ଆଜ୍ଞା, ଆମ୍ବଗଛା ଅଦା ପଡ଼ୁଛି, କଞ୍ଚା ଲଙ୍କା ପଡ଼ୁଛି, କାକୁଡ଼ି, ଲେମ୍ବୁ, ଦହି ପୁରା ଦହିଟା ଆମେ ଉମଫିଡ଼ା, ଆମେ ନିଜେ ଦହି ତିଆରି କରି ବନେଇକି ଛୁଙ୍କ କରି ଛୁଙ୍କ ପଖାଳ ଦିଆହେଉଛି ଆମର ଏଠି ଆଜ୍ଞା। ଗୋଟେ ଗୋଟେ କଥା ହେଉଛି କି ଯାହା ହେଲେ ବି 100 ଟଙ୍କା କାହିଁକି, ଆଉ ଟିକେ ଶସ୍ତା ବାଲା କିଛି ପଖାଳ?
ଶସ୍ତା ସାର୍ ଦେଖନ୍ତୁ ଆଜି ଏଠି ଯେଉଁଭଳିଆ ମାର୍କେଟ ସବୁ ପନିପରିବା ଗ୍ରୋସରୀ ଯେତିକି କଷ୍ଟ ଆଣି ତା ସହିତ ଆମେ ଏଠି ଘର ଭଡ଼ା ମୋ ଷ୍ଟାଫ୍ ପେମେଣ୍ଟ ସବୁ ନେଲେ ତ ହେଇ ପୋଷେଇବନି ନା। ସେଇ ଯେଉଁ ଆମେ 100 ଟଙ୍କା ଷ୍ଟାର୍ଟିଂ ମାନେ ନର୍ମାଲ ଯିଏ ବି ଆସିବ 100 ଟଙ୍କା ଖାଇପାରନ୍ତୁ 100 ଟଙ୍କାରୁ ଆରମ୍ଭ 300 ଟଙ୍କା ଲାଷ୍ଟ ତାଠୁ ଆଉ ନାହିଁ ଆମ ପରେ। ଯଦି କିଏ ମାନେ ଅଧିକ ଟିକେ ଖାଉଟିଆ ଲୋକ ଥିବେ ପକାଳ ଟିକେ ଭଲ ଲାଗେ ତେଣୁ କରିକି ଆମ ସେକେଣ୍ଡ ଟାଇମ୍ ଆମର ପ୍ରାୟ ସବୁ ଖାଲି ମାଛ ଆଉ ଶୁଖୁଆ ଚିଙ୍ଗୁଡ଼ି ଛାଡ଼ିଦେଲେ ବାକି ଆଇଟମ୍ ରିପିଟଲି ସବୁ ଦିଆହେଉଛି ଆଜ୍ଞା। ନେକ୍ସଟ ଟାଇମ୍ ପଖାଳ ଯେତେଥର ନେଇପାରିବେ ତୋରାଣୀ ଯେତେଥର ଆପଣ ପିଇପାରିବେ ଦହି ମିଳିଲେ ଦହି ବି ଦିଆଯାଉଛି ଭଜା ଭଜି ଯାହା ବି ପଣସ ପିଠ ହଉ କଖଳା ଟମାଟୋ ନେକ୍ସଟ ଟାଇମ୍ ରିପିଟଲି ସବୁ ହିଁ ଦିଆଯାଉଛି ଆମର ଏଠି ଖାଲି ନନଭେଜ୍ ଆଇଟମ୍ ଛାଡ଼ିଦେଲେ ଭେଜ୍ରେ ସବୁ ହିଁ ରିପିଟଲି ଦିଆହେଉଛି। ମାନେ ଯିଏ ଆସୁଛନ୍ତୁ ପେଟ ପୁରା ଭରିକି ଖାଇକି ମୋ ପାଖକୁ ଆସନ୍ତୁ ଖରାଦିନେ ପଖାଳ ଖାଆନ୍ତୁ ପେଟ ପୁରା ଶାନ୍ତିରେ ଯାଆନ୍ତୁ।